ନାଇଁ, ଯେହେତୁ ଆମେମାନେ ଫ୍ରେସର ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଛୁ, ତେଣୁ ବିଧାନସଭାର କେଉଁଭଳି ଭାବରେ ଆମକୁ ବିଧାନସଭାରେ କୋଶ୍ଚିନ୍ କରିବାକୁ ପଡ଼ିବ, ବିଧାନସଭାରେ ଯେଉଁ ଯେଉଁ ସେସନ ଚାଲିଛି କେମିତି ତାକୁ ଆଟେଣ୍ଡ କରିବାକୁ ପଡ଼ିବ ଏବଂ ତାକୁ କେମିତି ରିପ୍ଲାଏ କରିବାକୁ ପଡ଼ିବ, ସେଇ ବିଷୟରେ ଆମକୁ ଗୋଟେ ଟ୍ରେନିଂ ଦିଆଯିବ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଉଦ୍ଘାଟନ ହେବ ଏବଂ ଆମେ ଆଶା ରଖୁଛୁ ଆମେ ଯେଉଁ ଶିକ୍ଷା ଦିଆଯିବ ଆମେ ତାକୁ ଶିଖିବୁ ଏବଂ ତାକୁ ବିଧାନସଭାରେ ୟୁଟିଲାଇଜ୍ କରିବୁ। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ସମସ୍ୟା ନେଇକରି ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ କଥା କୁହନ୍ତି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଇଁ କାମ କର। ତେଣୁ ଆଜି ଗୋଟେ ସୁଯୋଗ ଆମକୁ ମିଳିଛି ଯେ କି ଲୋକମାନଙ୍କର ସମସ୍ୟାକୁ ନେଇକରି ବିଧାନସଭାରେ ଉଠାଇବା ଏବଂ ତାହାକୁ ସମାଧାନ କରିବା, ଏହି ଉଦ୍ଦେଶ୍ୟ ନେଇକରି ଆମେ କାର୍ଯ୍ୟ କରିବୁ ଏବଂ ଆଗକୁ ଆଗେଇବୁ। ନିଶ୍ଚିତ ରୂପେ ଉପାଦେୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।